ଇଏ ସେଇ ମା ଯାହା ପାଖ ଦେଇ ଗଲାବେଳେ କିଛି ଟିକିଏ ପକେଇ ଦେଇ ଯିବାକୁ ପଡ଼େ, ଡାଳ ଖଣ୍ଡିଏ ହେଉ କି କାଠି ଖଣ୍ଡିଏ, ନଡ଼ିଆଟିଏ ହେଉ କି ଫୁଲଟିଏ। ମୁଣ୍ଡିଆଟିଏ ମାରି ତା ପାଖରେ ଶରଣ ପଶିଗଲେ ସବୁ କାମ ସୁରୁଖୁରୁରେ ହୁଏ ବୋଲି ଲୋକଙ୍କର ବିଶ୍ୱାସ ରହିଛି। ପାଞ୍ଚ ଗାଁରୁ ରତାଗଡ଼, ଘୋଡ଼ାବର, ଲୋଚନୀପୁର କି ସୁବର୍ଣ୍ଣପୁର ଯାଉଥିଲେ ବାଟରେ ପଡ଼ନ୍ତି ମା ବଡ଼ବନ୍ଧିଆଣୀ। ଆଉ ବାଟୋଇଙ୍କ ପାଇଁ ସେଇ ମା ହିଁ ଭରସା। ଠାକୁରାଣୀଙ୍କ ପାଖରେ ମୁଣ୍ଡିଆ ମାରିଲେ ବାଟୋଇର ସବୁ ମନସ୍କାମନା ପୂର୍ଣ୍ଣ ହୁଏ। ହେଉଛି ମା ବଡ଼ବନ୍ଧିଆଣୀ, ମା ଜଗତଜନନୀ, କୃପାମୟୀ ମା, ସମସ୍ତଙ୍କୁ ରକ୍ଷା କରାଇବେ ମା। ଗାଡ଼ି ମଟର ଏଇ ରାସ୍ତାରେ ଗଲାବେଳେ ସଭିଏଁ ମାଆର ଭାବରେ ବୁଡ଼ନ୍ତି। ହେଲେ ଆଜି ମା ନିଜେ ବୁଡ଼ି ଯାଇଛି। ବୁଡ଼ି ଯାଇଛି ରାସ୍ତାଘାଟ, ବିଲବାଡ଼ି। ଲାଗୁଛି ଯେମିତି ମାଆକୁ ଜଳାଶାୟୀ କରି ସମସ୍ତେ ଯେମିତି ମହାନଦୀର ଅଥଳ ଗର୍ଭରେ ଶୋଇଯାଇଛନ୍ତି। ଏଠି ଅଦୃଶ୍ୟ ହୋଇପଡ଼ିଛି ରାସ୍ତାଘାଟ, ବିଲବାଡ଼ି। ବଢ଼ି ପାଣିରେ କାଁ ଭାଁ ଲୋକବାକ ଦେଖିଲା ବେଳକୁ ଅଦୂରରୁ ଶୁଭୁଥିଲା ମାଆର ଜୟ ଜୟକାର। ଆମେ ଟିକେ ଆଗକୁ ଗଲୁ। ଛୋଟିଆ ଦେଉଳଟି ପାଣି ଭିତରେ ବୁଡ଼ି ଯାଇଥିଲା। ଦିଶୁଥିଲା ମାଆଙ୍କ ନାଁ ଲେଖାଥିବା ଅଂଶଟି, ମା ବଡ଼ବନ୍ଧିଆଣୀ। ମାଆଙ୍କୁ ଦେଖିବାକୁ ଚେଷ୍ଟା କଲୁ, ମା କିନ୍ତୁ ଦିଶୁନଥିଲେ। ସୁନା ମୁକୁଟ ଭଳି ପ୍ରତୀୟମାନ ହେଉଥିବା ମାଆଙ୍କ ମଥାର କିରୀଟି ଦେଖାଗଲା। ଆମେ ବୁଝିଗଲୁ ମାଆଙ୍କ ବିଗ୍ରହ ବୁଡ଼ି ଯାଇଛନ୍ତି। ପାଖର ଗାଁରେ ମାଆଙ୍କ ସେବା କରୁଥିବା ବ୍ୟକ୍ତି ଜଣକ ବନ୍ୟା ପାଣିରେ ମାଆର ଆସ୍ଥାନକୁ ଧୋଇ ଦେଉଥିଲେ। ପାଣି ଭିତରୁ ବିଗ୍ରହଙ୍କୁ ବାହାର କରି ହରିବୋଲ ପକାଇଲେ ଆଉ ବଖାଣିଲେ ମାଆଙ୍କ ମହିମା। ହେଉଛି ମା ବଡ଼ବନ୍ଧିଆଣୀ, ମା ଜଗତଜନନୀ, କୃପାମୟୀ ମା, ସମସ୍ତଙ୍କୁ ରକ୍ଷା କରାଇବେ ମା। ହରିବୋଲ। ଦର୍ଶକ ବନ୍ଧୁ, ଇଏ ଲଗାଣ ବର୍ଷାର ପରବର୍ତ୍ତୀ ସ୍ଥିତି। ଧୀରେ ଧୀରେ ମହାନଦୀରେ ଜଳସ୍ତର ବଢ଼ିବାରେ ଲାଗିଛି। ଜଳସ୍ତର ବଢ଼ିବା ଯୋଗୁଁ ତିଗିରିଆ ସୋମପଡ଼ାରୁ ଖଣ୍ଡହତା ଗାଁକୁ ଯୋଗ କରୁଥିବା ବଡ଼ବନ୍ଧିଆଣୀ ରାସ୍ତା ସହ ପୋଲ ବୁଡ଼ି ଯାଇଛି। 3 ଫୁଟର ବନ୍ୟା ଜଳ ପ୍ରବାହିତ ହେଉଛି। ଫଳରେ ଏହି ରାସ୍ତା ଦେଇ ଯାତାୟାତ ସମ୍ପୂର୍ଣ୍ଣ ବନ୍ଦ ହୋଇପଡ଼ିଛି। ପାଣି ବର୍ତ୍ତମାନ ରାସ୍ତା ଉପରେ ହେଇଗଲାଣି, 5ରୁ 8 ଫୁଟ ହେଇଗଲାଣି। ଅଧଘଣ୍ଟେ ତଳେ 3 ଫୁଟ ଥିଲା, ବର୍ତ୍ତମାନ 5ରୁ 8 ଫୁଟ ହେଇଗଲାଣି। ଆଉ ସବୁ ଚାଷ ଜମି ଉପରେ ନିହାତି 10ରୁ 15 ଫୁଟ ପାଣି ଅଛି। ଆଉ ଚାଷ ଜମି ଅଲରେଡ଼ି ପୁରା ନଷ୍ଟ ହେଇସାରିଲାଣି। ଚାଷ ବୋଲି ଆଉ କିଛି ନାହିଁ। ଚାଷୀ ଭାଇମାନେ ଏ ବର୍ଷ କିଛି ବି ପାଇବେନି। ବାଙ୍କିରୁ ହୁଳୁହୁଳା ପୋଲ ଦେଇ ମହାନଦୀର ବନ୍ୟା ଜଳ ପଶି ତିଗିରିଆ ଓ ଉତ୍ତର ବାଙ୍କି ଅଞ୍ଚଳର ହଜାର ହଜାର ଏକର ଚାଷ ଜମି ବୁଡ଼ି ଯାଇଛି। Bureau report, OTV.